ମୁଁ ଆଜି ଏମିତି ତିନିଟା ଜିନିଷ କହିବି, ଯୋଉଟା ଗୋଟେ ସବୁ ପୁଅଙ୍କୁ ବୁଝିବା ଦରକାର ଗୋଟେ ଝିଅ ବିଷୟରେ। ପ୍ରଥମ ଜିନିଷ ତ ଏଇଟା କି ଗୋଟେ ଝିଅକୁ ସବୁବେଳେ ସଲ୍ୟୁସନ ଦରକାର ନଥାଏ, ସବୁବେଳେ ସବୁ ଜିନିଷର ଆନ୍ସର ଦରକାର ନଥାଏ। ସେ କେବେ କେବେ ଏଇଟା ବି ଚାହେଁ କି ବାସ୍ ତମେ ତା ପାଖରେ ବସ ଆଉ ତାକୁ ଶୁଣ, ସେ କଣ କହୁଛି ତମେ ତାକୁ ବାସ୍ ଶୁଣ। କୋଉ ଜିନିଷ କିଛି ଠିକ କରିବା ଦରକାର ନାହିଁ, ଓକେ? ଆଣ୍ଡ ସେକେଣ୍ଡ ଜିନିଷ ହଉଛି, ଗୋଟେ ଝିଅ ପିଲା ପାଇଁ ନା ତାର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ ହଉଛି ତା ଭଲ ପାଇବା। ତ ସେ ସବୁବେଳେ ଏଇଟା ହିଁ ଚାହେଁ କି ଯେତେବେଳେ ଯେତେ ବି ସେ ତା ମଣିଷ ସହିତ ଝଗଡ଼ା ହେଇଯାଉ ନା କାହିଁକି, ସିଏ ତା ସହିତ କମ୍ୟୁନିକେଟ୍ କରୁ, ନା କି ଝଗଡ଼ା ହେଇଗଲା ତ ସିଏ ସାଇଡ୍ ହେଇଯାଉ ତାଠୁ। Because ଝିଅଙ୍କ ବା ଝିଅମାନଙ୍କ ପାଇଁ ନା କମ୍ୟୁନିକେସନ ବହୁତ ଇମ୍ପୋର୍ଟାଣ୍ଟ। ତମେ ସବୁବେଳେ ଦେଖିଥିବ, ତମ ମନପସନ୍ଦ ଝିଅ ତମ ସହିତ ଯେତେ ବି ଝଗଡ଼ା କରୁ ନା କାହିଁକି, ସେ ଫିର୍ ବି ତମ ସହିତ କଥା ହେବାକୁ ଚାହେଁ। କାହିଁକି ନା ଝିଅ ପିଲାଙ୍କୁ ଦରକାର କମ୍ୟୁନିକେସନ। ଆଣ୍ଡ ଥର୍ଡ ଜିନିଷ, ତା ଫିଲିଙ୍ଗସକୁ ବୁଝ। କାହିଁକିନା ଗୋଟେ ଝିଅ ତମ ସହିତ ସେତେବେଳେ ହିଁ ବହୁତ ମନ ଦେଇକି ଭଲ ପାଇପାରିବ, ଯେତେବେଳେ ସତରେ ତା ମନରେ ଲାଇକ୍ ଫିଲିଙ୍ଗସଟା ନା ତମ ପାଖକୁ ପହଞ୍ଚି ପାରୁଥିବ, ତମେ ତା କଥା ବୁଝିପାରୁଥିବ।